କେତେ ବୟସ ପର୍ଯ୍ୟନ୍ତ ଜଣେ ମହିଳା ମା ହୋଇପାରିବ? ଜାଣନ୍ତୁ ଡାକ୍ତରଙ୍କ ମତରେ କେତେ ବର୍ଷ ଯାଏଁ ଛୁଆ ଜନ୍ମ କରିପାରିବେ। ଭାରତରେ ପୁରୁଷଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21 ବର୍ଷ ହୋଇଥିବା ବେଳେ ମହିଳାମାନଙ୍କ ପାଇଁ ଏହା 18 ବର୍ଷ ଥିଲା। ବର୍ତ୍ତମାନ ବିବାହ ପାଇଁ ସର୍ବନିମ୍ନ ବୟସ 21 ବର୍ଷ କରିବା ପାଇଁ ଏକ ବିଲ୍ ପାରିତ ହୋଇଛି। ବିବାହ ପାଇଁ ସଠିକ୍ ବୟସ କ'ଣ ବୋଲି ପ୍ରଶ୍ନ ଉପରେ ଅନେକ ଆଲୋଚନା ହୋଇଛି, କିନ୍ତୁ ମହିଳା ଓ ପୁରୁଷ ବାପା ମା ହେବା ପାଇଁ ସଠିକ୍ ବୟସ କ'ଣ ତାହା ଉପରେ ଅପେକ୍ଷାକୃତ କମ୍ ଆଲୋଚନା ହୋଇଛି। ସାଧାରଣତଃ ଦମ୍ପତିମାନେ ବିବାହର 1ରୁ 2 ବର୍ଷ ମଧ୍ୟରେ ପରିବାରରେ ଯୋଜନା କରନ୍ତି, କିନ୍ତୁ ଏହା ଜଣେ କାର୍ଯ୍ୟରତ ମହିଳାଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରେ। ଏହି ନିଷ୍ପତ୍ତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଭୂମିକା ରହିଛି। ଝିଅମାନେ ମା ହେବା ପାଇଁ ଏକ ବୟସ ରହିଛି, କାରଣ ଡିମ୍ବାଣୁ ଉତ୍ପାଦନର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି। କିନ୍ତୁ ପୁରୁଷମାନଙ୍କଠାରେ ଶୁକ୍ରାଣୁ ଉତ୍ପାଦନ ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ତଥାପି ପୁରୁଷଙ୍କ ବୟସ ବଢ଼ିବା ସହିତ ଶୁକ୍ରାଣୁ ଗଣନା ଏବଂ ଗୁଣ କମିଯାଏ। ସ୍ତ୍ରୀ ବିଶେଷଜ୍ଞଙ୍କୁ ଅଧିକ ପଚରାଯାଏ ଏହି ପ୍ରଶ୍ନ। ଡାକ୍ତରଙ୍କ ଅନୁଯାୟୀ 18ରୁ 30 ବର୍ଷ ମଧ୍ୟରେ ମହିଳାଙ୍କ ଫର୍ଟିଲିଟି ପିଲା ଜନ୍ମ କରିବାକୁ ଉପଯୁକ୍ତ। 30 ବର୍ଷ ବୟସ ପରେ ଫର୍ଟିଲିଟି ହ୍ରାସ ପାଇବା ଆରମ୍ଭ କରେ। ପୁରୁଷଙ୍କ ଏହି କ୍ଷମତା 25ରୁ 35 ବର୍ଷ ମଧ୍ୟରେ ସର୍ବୋତ୍ତମ। 35 ପରେ ପିତା ହେବା କଷ୍ଟକର।